ଆମର ପଡ଼ି ଜଣେ ବିକ୍ରି ଶୁଣି ସାଇଦି ତା ଦୁଇ ଲକ୍ଷ ଟିକେ ଠିକା ନାହିଁ ଦେଖ ଦେଖନ୍ତୁ ସ୍ପେଶିଆଲ ତାଡ଼ି ହଁ ସ୍ପେଶିଆଲ ତାଡ଼ି ଛୋଟ ତ ନାହିଁ ତାଡ଼ି ଉତ୍ପାଦନ ତାଙ୍କୁ ଫୋନ୍ ପେ କଲ ନା କ ତାଡ଼ି କରିବାର ପ୍ରଣାଳୀ ହେଠି ଦେଖନ୍ତୁ ଭାଇମାନେ ଏଠି ଗୋଟେ ତାଡ଼ି ହେଇଛି ଏଠି ଗୋଟେ ତାଡ଼ି ହେଇଛି ଏ ଗଛ ମୂଳର କାଟିକି ତା ରସଟା କହନ୍ତି ତାଡ଼ି ଖଜୁରୀ ଗଛର ଅଗିଲାର କିଛି ଅଂଶ କାଟିକି ସେଇ ଯେଉଁ ହାଣ୍ଡି ଦେହରେ ଇଏ ରସଟା ତା'ର ରୁହେ ତାକୁ କହନ୍ତି ତାଡ଼ି ଘରଟା ମସ୍ତ ଲାଗୁଛି ଭିଡ଼ ହେଉଛି ଭିଡ଼ ଫଟୋ ନୁହଁ କହୁନା ଟିକେ ପ୍ରସେସଟା ପ୍ରସେସର ଗଛଟା ଓଳିଆ ଯାଉଛି ତାର ପାଗ ଯୋଗ ଅଛି ପାଗ ଯୋଗ ହେଇସାରିଲା ପରେ ମାଠିଆଟା ଲଗା ହବ ମାଠିଆଟା ଲଗା ହବ ତା ଭିତରେ କିଛି ଯେଉଁ ତା ଭିତରେ ଯୋଡ଼େ ମାନେ ସେଇ ପତ୍ର ଯୋଡ଼େ ମାନେ କଟା ହେଇକି ଧର ଏଠି କଟା ହେଲା ନା ଏଇଠି ସେଇଟା ମାନେ ସେଇଟା ତଞ୍ଚା ହବ ତଞ୍ଚା ହେଇକି ତା ଦେହରେ ପତ୍ର ପୋଷିବ ପତ୍ର ହଁ ସେଇ ଖଜୁରୀ ପତ୍ର ହଁ ତା ଦେହରୁ ମାଠିଆକୁ ଠେକିକି ଆସିବ ଓଡ଼ିକିରି ତାହେଲେ ସେମିତି ସେଇଗୁଡ଼ାକ ପିଇଲେ ଆସିବ ତ ମନକୁ ମାନେ ତାଡ଼ିଟା ଲିଗିଡ଼ିକିରି ସେ ପତ୍ର ଦ୍ୱାରା ଟେକିକି ପଳେଇବ ବଣାର ଲୋଡ଼ ହେଇକି ରହିଲା ଆମେ ଯିବୁ ସକାଳୁ ଘିନିକି ଆସିବୁ ବୋଲେଇବୁ ଯେଉଁ ହାଣା ହେଉଛି ଯେଉଁ କେତେ ଥାକରେ କେମିତି କ'ଣ ହାଣା ହେଉଛି ଯେଉଁ ଏଇଟା ହେଲା ଗଛର ପୁରା ଅଗିଲାଟା ତାଙ୍କୁ କେମିତି ହାଣୁଛ କେମିତି ଯେଉଁ କେଉଁ ପୋଜିସନରେ ହଣା ଗଲେ କଟା ହେବ ମାନେ ଗୋଟେ ଖଡ଼ିକା ସିଷ୍ଟମରେ କଟା ହେବ ଗୋଟେ ଖଳିକା ଖଳିକାଟା ଯେତିକି ବହଳ ସେତିକି ବହଳରେ ସେ କଟା ହବ ସେଥିରେ ମୁଁ ଭାବୁଛି ତମେ ଗୋଟେ ନଳୀ ଲଗାଉଛ ବୋଲି ନଳୀ ଲାଗେ ସେମିତି କିଛି ନାହିଁ ନା ସେ ଅଟୋମେଟିକ ସେଇ ପତ୍ର ଦେଲେ ଧୀରେ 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 ଦିନକୁ କେତେ ଏମିତି ଧର ଗୋଟେ ଗଛରୁ ଦିନକୁ ଦିନକୁ ଗୋଟେ ଥର କଟା ହବ ଆଜି କଟା ହେଲା ଚାରିଟା ବେଳେ ସକାଳୁ ଗଲା ହେଲା କାଲି ଚାରିଟା ବେଳେ କଟା ହବ ନାଇଁ ନାଇଁ ଏଥର ଗୋଟେ ସମାନ ଗୋଟେ ଏଇ ଗଛରେ କାଟିଛନ୍ତି ଆପଣ ଗୋଟେ ଜାଗା କାଟିଛନ୍ତି ତାହେଲେ ଦିନକୁ ଗୋଟେ ଗଛରୁ କେତେ ବାହାରିବ ପାଞ୍ଚ ଲିଟର କେଉଁଥିରେ ତିନି ଲିଟର କେଉଁଥିରୁ ଚାରି ଲିଟର ବାହାରିବ ନା କେତେ ଗଛ ଏମିତି କଟା ହେଇନି ସେମିତି କହିହେବନି ସାତଟା ଗଛ ଲାଗିଛି ସାତଟା ଗଛରୁ ବର୍ତ୍ତମାନ ମୁଁ ଭାବୁଛି ବୋଲେ ଗୋଟେ ଜାଗାରେ ସରିଗଲା ତ ମୁଁ ଆଉ ଗୋଟେ ଜାଗା ଚାରିପଟୁ କାଟୁଛ ବୋଲି
ସେ ଗୋଟିଏ ଜାଗାରେ ହିଁ ଏ ବର୍ଷଟା ଏପଟେ ଲାଗିଛି ମାଠିଆ, ଆର ବର୍ଷଟା ତା ପଛପଟ ତଞ୍ଚାଇକି ଲାଗିବ। ହଁ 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 ଅଛନ୍ତି ପିଲିନିଶା ହବ ପେଟ ଥଣ୍ଡା ହବ ନିଶା ଫିସା ହବନି ଗିଲାସ ଅଛି ବାସିଟା ଗୋଟେ ଦିନର ନିଶା ଟିକେ ହବ ହାଲକା ହଁ ଗୋଟେ ଗିଲାସ ପିଇବି ନା ଗିଲାସ ପିଲା ଆଣରେ ବାସି ପିଇବ ସତିନ ଜଣ ଯାକ କିଛି ହବନି।